ଭାଇ ଖା ପିଅ ସରିଲେଣି ନା ନାଇଁ? ଆରେ ସାମ ବସ ବସ। ହଁ ଖାଇବା ପିଇବା ସରିଗଲାଣି ଆଉ। ଆରେ ଭାଇ ଇଏ ସେ ପୁରୁଣା ଘର ନା ସେମିତି ଅଛି। ହଁ ସେ ଜେଜେ ଅମଳୁ ସେମିତି ଅଛି। ଆକୁ ଭାଙ୍ଗିକି ଛାତ ପକେଇବି ଆଉ। ଆରେ କୁଆଡେ ଯାଉଛୁ? ମୁଁ ଟିକେ ବଜାର ଯାଉଛି। ତୁ କଣ ମୋ ଗଞ୍ଜିଟା ପିନ୍ଧିକି ପଳଉଛୁ? ମୁଁ ନୂଆ ଗଞ୍ଜିଟା ଆଣିଥିଲି, ଗୋଟିଏ ଥର ପିନ୍ଧିଛି। ଭାଇ ମୁଁ ବଜାରରୁ ଆସିଲେ ଧୋଇକି ଶୁଖେଇଦେବି। ନାଇଁ ନାଇଁ, ତୋ ପାଇଁ ଯୋଉ ସାର୍ଟଟା ଆଣିଥିଲି ଯା ପିନ୍ଧିକି ଯିବୁ। ପିଲାଟାକୁ ରଗେଇ ଦଉଛ ତମେ? ଆରେ ସେ କଣ କରୁଛି ତୁ ଜାଣିଛୁ? ତା ପାଇଁ ଭଲ ଜିନିଷ ଆଣିବି, ଦାମିକିଆ ସାର୍ଟ। ସେ କଣ କରିବ? ମୋ ପୁରୁଣା ଗଞ୍ଜି ପିନ୍ଧିକି ଯିବ। ଭାଇ ତାର ରୋଜଗାର ନାହିଁ ବୋଲି ସେଥିପାଇଁ ତମ ପୁରୁଣା ଗଞ୍ଜି ପିନ୍ଧୁଛି ଆଉ। ଆରେ ତୁ ଏମିତି କଣ କହୁଛୁ? ମୁଁ ଯୋଉ ପର୍ଯ୍ୟନ୍ତ ବଞ୍ଚିଛି ତାର ସବୁ ଖୁସି ମୁଁ ପୂରଣ କରିବି, ଯାହାହେଲେ ସେ ମୋ ଭାଇଟି। ଯାହା ହଉ ଭାଇ, ତମ ଭଳି ଯଦି ସବୁ ବଡ ଭାଇ ରହିବେ କୋଉ ସାନ ଭାଇର ଆଉ ଦୁଃଖ ରହିବନି।